କଂଗ୍ରେସର ପଶ୍ଚିମବଙ୍ଗ ମୁଖ୍ୟ ଅଧୀର ରଞ୍ଜନ ଚୌଧୁରୀଙ୍କୁ ପରାଜୟର ସ୍ୱାଦ ଚାଖିବାକୁ ପଡ଼ିଛି। ବାରମୁଲା ଲୋକସଭା ଆସନରୁ ଲଢୁଥିବା ନ୍ୟାସନାଲ୍ କନ୍ଫରେନ୍ସ ଉପାଧ୍ୟକ୍ଷ ଉମାର ଅବଦୁଲ୍ଲା ପରାସ୍ତ ହୋଇଛନ୍ତି। ସେହିପରି ଜମ୍ମୁ କାଶ୍ମୀରର ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ପିଡିପି ମୁଖ୍ୟ ମେହବୁବା ମୁଫ୍ତି ଅନନ୍ତନାଗ ରାଜୌରୀ ଲୋକସଭା ଆସନରୁ ପରାସ୍ତ ହୋଇଛନ୍ତି। ତେବେ ଉତ୍ତର ପୂର୍ବ ଦିଲ୍ଲୀ ଲୋକସଭା ଆସନରୁ ଇଣ୍ଡିଆ ମେଣ୍ଟ ପାଇଁ ଖରାପ ଖବର ଆସିଛି। ଏହି ଆସନରେ କଂଗ୍ରେସ ଓ ଆପ୍ର ମିଳିତ ପ୍ରାର୍ଥୀ କହ୍ନୈୟା କୁମାର ପରାସ୍ତ ହୋଇଛନ୍ତି। ଭୂପେଶ ବଘେଲ ରାଜନନ୍ଦ ଗାଓଁ ନବାମ ଟୁକି ଅରୁଣାଚଳ ପଶ୍ଚିମ ଏବଂ ରାଜଗଡ଼ରୁ କଂଗ୍ରେସର ବରିଷ୍ଠ ନେତା ଦିଗ୍ବିଜୟ ସିଂ ମଧ୍ୟ ପରାସ୍ତ ହୋଇଛନ୍ତି। ଖବର ଜାରି ରହିବ, ସମୟ ଆଉ ଏକ ବ୍ରେକ୍ ର। ଟେକ୍ସଟ ହେଡ୍‌ଲାଇନ୍ସ ଇଜ୍ ବ୍ରଟ୍ ୟୁ ବାଏ ଡକ୍ଟର ଅର୍ଥ ଆୟୁର୍ବେଦିକ ତେଲ ଏବଂ କ୍ୟାପ୍ସୁଲ ଏବେ ଯନ୍ତ୍ରଣା ମଧ୍ୟ ଆଣ୍ଠେଇବ। जदि आपण को आम वीडियो भल लगा तबे आम चैनल को लाइक शेयर और सब्सक्राइब करने को जमा भी भूलु ना।